ଯେବେ ଜିହ୍ୱା ବାକ୍ୟଶ୍ରମେ ନକରେ କୃଷ୍ଣ ଗୁଣ ଗ୍ରାମେ। ଯେ ବାଣୀ ଅଖିଳ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକ ବାଣୀ ଯହିଁ ଗୋବିନ୍ଦ ଗୁଣ ଶୁଣି। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେଉଁ ବ୍ୟକ୍ତି ତାଙ୍କର ଜିହ୍ୱା ଓ କଥାକୁ କୃଷ୍ଣଙ୍କ ଗୁଣ ଓ ଭକ୍ତି ପ୍ରସଙ୍ଗରେ ବ୍ୟବହାର କରେ ନାହିଁ, ସେ ବାଣୀ କାକଙ୍କ ପରି ଶୁଣିବାର ଯୋଗ୍ୟ ନୁହେଁ। ସେ କୃଷ୍ଣଙ୍କୁ ଶୁଣେ ନାହିଁ ଓ ଅସଫଳ। ଅର୍ଥାତ୍ କୃଷ୍ଣଙ୍କ ଗୁଣ, ସତ୍ୟବାଣୀ ଓ ଭକ୍ତିକୁ ମାନ ନ କରି କଥା କହିବାର ମୂଲ୍ୟ କମ୍। ଏହି ବ୍ୟକ୍ତି ସେହି କଥା ମାତ୍ର ନ କରି ସାର ନୁହେଁ।